ବିପ୍ଳବୀ ପରିକ୍ରମା, ସର୍ବଦା ଆପଣଙ୍କ ସାଥିରେ। ଦିଗପହଣ୍ଡି ରାଜନୀତିରେ ତନ୍ତ୍ରବିଦ୍ୟା ହଟଚମଟ। ଚିରା ହୋଇଛି ଫଟୋ, ଦିଆଯାଇଛି ମାଛ ବଳି। ଦିବଙ୍ଗତ ନେତା ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ପୁଅଙ୍କୁ ଗୁଣିଗାରେଡି। ପୁଣି ଥରେ ଚର୍ଚ୍ଚାକୁ ଆସିଛି ଦିଗପହଣ୍ଡି ରାଜନୀତି। ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନକୁ ନେଇ ଦିଗପହଣ୍ଡି ରାଜନୀତି ବେଶ କିଛି ଦିନ ସରଗରମ ରହିଥିଲା। ଏଥର କିନ୍ତୁ ଭିନ୍ନ ଏକ ପ୍ରସଙ୍ଗକୁ ନେଇ ହଟଚମଟ ସୃଷ୍ଟି ହୋଇଛି। ଦିଗପହଣ୍ଡି ରାଜନୀତିରେ ତନ୍ତ୍ରବିଦ୍ୟା ପ୍ରୟୋଗକୁ ନେଇ ଏକ ଘଟଣା କେବଳ ଜିଲ୍ଲା ନୁହେଁ, ରାଜ୍ୟ ରାଜନୀତିରେ ମଧ୍ୟ ଚର୍ଚ୍ଚାର ଖୋରାକ ସାଜିଛି। ପୂର୍ବତନ ମନ୍ତ୍ରୀ ତଥା ଦିବଙ୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ତନ୍ତ୍ରମନ୍ତ୍ର କରାଯାଇଥିବା ଏବେ ଚର୍ଚ୍ଚା ଜୋର ଧରିଛି। ଫଟୋ ଚିରା ହୋଇଛି, ମାଛ ବଳି ବି ଦିଆଯାଇଛି। ଏଭଳି କିଛି ଘଟଣାର ଭିଡିଓ ଏବେ ଭାଇରାଲ ହେଉଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଅଁଳାଗୁଡ଼ା ରାସ୍ତା କଡ଼ରେ ଥିବା ଏକ ବରଗଛ ମୂଳରେ ଏମିତି ଗୁଣିଗାରେଡ଼ି କରାଯାଇଥିବା କୁହାଯାଉଛି। ବିଜେଡି ନେତା ବିପ୍ଳବ ପାତ୍ରଙ୍କ ସମେତ ତାଙ୍କ ସହଯୋଗୀ ସୀମାଦ୍ରି ପାତ୍ର ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ନିରଞ୍ଜନ ରେଡ୍ଡୀଙ୍କ ଫଟୋ ବି ଚିରିକି ଫୋପଡ଼ା ଯାଇଛି। ପାଖରେ ମାଛ ବଳି ଦିଆଯିବା ସହ ହଳଦୀ, ସିନ୍ଦୁର, ଲାଲକନା ବି ରହିଛି। ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଲାଗୁଛି ତନ୍ତ୍ର ବିଦ୍ୟା ବେଳେ ଯେପରି ପରିବେଶ ଥାଏ, ଏଠି ମଧ୍ୟ ଠିକ୍ ସେଭଳି ଦେଖିବାକୁ ମିଳୁଛି। ତେବେ କିଏ ଓ କାହିଁକି ଏଭଳି ତନ୍ତ୍ର ବିଦ୍ୟା କରିଛନ୍ତି, ତାହା ଏଯାଏଁ ସ୍ପଷ୍ଟ ହୋଇନି। ଏହା ଏକ ତନ୍ତ୍ରବିଦ୍ୟା ନା ଏଭଳି କିଛି କାର୍ଯ୍ୟ କରିବା ପଛରେ ଅନ୍ୟ କିଛି ଉଦ୍ଦେଶ୍ୟ ରହିଛି, ତାହା ଏବେ ଦିଗପହଣ୍ଡିରେ ଚର୍ଚ୍ଚାର ବିଷୟ ସାଜିଛି। ଗତ 14 ତାରିଖରେ ଅମାବାସ୍ୟା ରାତିରେ ଏଭଳି କାଣ୍ଡ କରାଯାଇଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। ଏହା ପ୍ରଚାର ହେବା ପରେ ବିପ୍ଳବଙ୍କ ସମର୍ଥକ ଗୋଷ୍ଠୀ ଏଭଳି ଘଟଣାକୁ ଦୃଢ ନିନ୍ଦା କରିଛନ୍ତି। ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି, ସେମାନେ ତୁରନ୍ତ ଏଭଳି କାମରୁ ନିଜକୁ ନିବୃତ୍ତ ରଖିବାକୁ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।